ଏବେ ଏବେ ନୂଆ ଅପଡେଟ ଆସିଛି ସୁଭଦ୍ରା ଟଙ୍କାକୁ ନେଇକି ବଡ ଅପଡେଟ କେଉଁମାନେ 10,000 ଟଙ୍କା ଦୁଇଟି କିସ୍ତି ପାଇବେ ଜାଣି ରଖନ୍ତୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ବଡ ସୂଚନା ଦେଇଛନ୍ତି ନୂଆ ବର୍ଷରେ ବଡ ଉପହାର ଯାହା ଫଳରେ ମହିଳା ମାନଙ୍କ ଆର୍ଥିକ ସହାୟତା ମଧ୍ୟ ମିଳିବ। ତେଣୁ ଏ ନେଇକି ସେମାନଙ୍କ ଆର୍ଥିକ ସ୍ଥିତିକୁ ଅଧିକ ମଧ୍ୟ ମଜବୁତ କରିବ। ସୁଭଦ୍ରାର ପ୍ରଥମ କିସ୍ତି ଯୋଉମାନେ ପାଇନାହାନ୍ତି ସେମାନେ ମଧ୍ୟ ଜାଣି ରଖନ୍ତୁ। କେଉଁମାନେ ଆବେଦନ କରିବେ ନୂଆ ସେମାନେ ମଧ୍ୟ ଜାଣି ରଖନ୍ତୁ। ଆଉ କୋଉମାନଙ୍କର ନାଁ ମଧ୍ୟ ଏବେ କଟାଗଲା। ଏବେ ପାଖାପାଖି 5 ଲକ୍ଷରୁ ଅଧିକ ଲୋକଙ୍କର ନାମ ମଧ୍ୟ କଟାଯାଇଛି। ଆଉ କିଛି ଲୋକଙ୍କୁ ମଧ୍ୟ ଏବେ ସୁଭଦ୍ରାର 10,000 ଟଙ୍କା ମିଳିବ। କେଉଁମାନଙ୍କୁ ମିଳିବ ପ୍ରଥମେ ଜାଣିନିଅନ୍ତୁ। ସୁଭଦ୍ରାର ପ୍ରଥମ ଦ୍ୱିତୀୟ ତୃତୀୟ କିସ୍ତି ମିଳିଯାଇଛି। କିଛି ଲୋକଙ୍କୁ ତୃତୀୟ କିସ୍ତି ମଧ୍ୟ ଆସିନି। ଏବେ ପୁଣି ଆର ମାସକୁ 10,000 ଟଙ୍କା ଦୁଇଟି କିସ୍ତି ଆସିବ। ତେବେ କେଉଁମାନେ ପାଇବେ ଯୋଉମାନେ ଯୋଗ୍ୟ ମହିଳା ହୋଇଥିବେ ନିଜର ବ୍ୟାଙ୍କ ଆକାଉଣ୍ଟ ଡିବିଟି ଲିଙ୍କ କରିଥିବେ ତା ସହିତ ତାଙ୍କର ଜାଗା ବାଡି ତା ସହିତ 4 ହ୍ୱିଲର ନଥିବ ତାଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। 10,000 ଟଙ୍କା ତାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସୂଚନା ଦେଇଛନ୍ତି। ତେବେ ଯେଉଁମାନଙ୍କୁ ପ୍ରଥମ ଦ୍ୱିତୀୟ କିସ୍ତି ଏପର୍ଯ୍ୟନ୍ତ କିଛି କିସ୍ତି ମିଳିନି ସେମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସେମାନେ ଆଉ ଥରେ ଆବେଦନ କରିବା ପାଇଁ ଅନୁରୋଧ କରାଯାଇଛି। ଯାହା ଫଳରେ ନିଜର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଥିବେ ଆଉ ପ୍ରକୃତରେ ଯଦି ଯୋଗ୍ୟ ହୋଇଥିବେ ନିଶ୍ଚିତ ତାଙ୍କର ଭେରିଫିକେସନ କଲା ପରେ ତାଙ୍କୁ ମଧ୍ୟ କିସ୍ତି ମିଳିବ। ଆଉ ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଛି ସେମାନେ ମଧ୍ୟ ନୂଆ ଆବେଦନ କରିପାରିବେ। ଯୋଉ ମହିଳା ବା ଝିଅ ମାନେ ଆବେଦନ କରିନଥିଲେ ତାଙ୍କୁ 21 ବର୍ଷ ହୋଇନଥିଲା ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଏବେ ବି ପୋର୍ଟାଲ ଖୋଲା ଅଛି ଏବେ ମଧ୍ୟ ଆବେଦନ କରିପାରିବେ। ଆଉ ଗୋଟେ ସବୁଠୁ ବଡ କଥା ହେଲା ଯେ ଏବେ କିଛି ବାଦ ପଡିଛନ୍ତି ସୁଭଦ୍ରା ଯୋଜନାକୁ ତାଙ୍କ ଟଙ୍କା ଆଉ ମିଳିବ ନାହିଁ। ଏନେଇ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସୁଭଦ୍ରା ଟଙ୍କା ତାଙ୍କୁ କେବେ ଆଉ ମିଳିବ ନାହିଁ। ସେମାନେ ହେଲେ 60 ବର୍ଷ ଯାହାକୁ 60 ବର୍ଷ ହୋଇଗଲାଣି ସେମାନେ ଭତ୍ତା ଟଙ୍କାରେ ସାମିଲ ହେବେ ଭତ୍ତା ପାଇଁ ଆବେଦନ କରିବେ। ତାଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବନି। ଦେଖନ୍ତୁ ପୂର୍ବରୁ ଯୋଉମାନଙ୍କୁ 50-55 ବା ଯୋଉମାନଙ୍କୁ 58 ପାଖାପାଖି ବୟସ ହୋଇଥିଲା ସେମାନେ ସୁଭଦ୍ରା ଟଙ୍କା କିଛି ପାଇଯାଇଥିଲେ। କିନ୍ତୁ ଆଉ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବନି ଯେହେତୁ ତାଙ୍କୁ 60 ବର୍ଷ ଯଦି ହୋଇଗଲାଣି ସେମାନେ ଭତ୍ତା ପାଇଁ ଆବେଦନ କରିବେ। ତାଙ୍କ ପାଇଁ ସବୁଠୁ ବେନିଫିଟ ହେଲା ପ୍ରତି ମାସରେ ସେମାନେ ଭତ୍ତା ଟଙ୍କା ପାଇବେ। 60 ବର୍ଷ ଭତ୍ତା ମୁଖ୍ୟମନ୍ତ୍ରୀ ଯେତିକି କହିଥିଲେ ସେତିକି ତାଙ୍କୁ ମିଳିଯିବ। କିନ୍ତୁ ଏଥିପାଇଁ ତାଙ୍କୁ ଆବେଦନ କରିବା ପାଇଁ ପଡିବ। ଆଉ ସୁଭଦ୍ରା ଯୋଜନାରୁ ତାଙ୍କୁ ଅଟୋମେଟିକ କଢାଯିବ ବାଦ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସୂଚନା ଦେଇଛନ୍ତି। ତା ସହିତ ଯେଉଁମାନଙ୍କର ଏବେ ବି ଯାଞ୍ଚ ପ୍ରକ୍ରିୟା ରହିଛି ପେଣ୍ଡିଂରେ ରହିଛି ସେ ନିଜର ବ୍ୟାଙ୍କ କାର୍ଯ୍ୟ ସାରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ବିଶେଷ କରି ଇକେୱାଇସି ଅପଡେଟ ନ କରିଥିବା ମହିଳା ମାନଙ୍କର ପେଣ୍ଡିଂ ରହିଥାଏ। ଯଦି ଆପଣ ଇକେୱାଇସି କରିଦେଇଛନ୍ତି ତାହେଲେ ଆପଣଙ୍କର ପେଣ୍ଡିଂ ଆଉ ଦେଖେଇବ ନାହିଁ। ଆପଣଙ୍କ ଖାତାକୁ ମଧ୍ୟ ସିଧାସଳଖ 10,000 ଟଙ୍କା ଆସିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସୂଚନା ମୁତାବକ ସୁଭଦ୍ରା ଯୋଜନାରେ କୌଣସି ଯୋଗ୍ୟ ମହିଳା ଯେପରି ସହାୟତାରୁ ବଞ୍ଚିତ ନ ହୁଅନ୍ତୁ ସେଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଆବେଦନ ଗୁଡିକର ପୁନଃ ସମୀକ୍ଷା କରାଯାଉଛି। ତେଣୁ ଯଦି ଆପଣଙ୍କର ଫର୍ମ ସଠିକ ଅଛି ତେବେ ଆପଣଙ୍କ ଖାତାକୁ 10,000 ଟଙ୍କା ଆସିବା ଏକ ପ୍ରକାର ନିଶ୍ଚିତ। ଯଦି ଏ ଖବର ଆପଣଙ୍କ ପାଖକୁ ପହଞ୍ଚିଛି ନିଶ୍ଚିତ ଖବରଟିକୁ ସମସ୍ତଙ୍କ ଉପରେ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ ଯାହା ଫଳରେ ସରକାର ଆପଣଙ୍କ କଥା ନିଶ୍ଚୟ ଶୁଣିବେ।